ବାଲେଶ୍ୱରରେ 5G ସ୍କୁଲ ରୂପାନ୍ତରଣ ନାଁରେ 100 କୋଟି ସ୍କାମ। ଅର୍ଗସ ହାତରେ ବିଜେଡି ସରକାରର ବଡ଼ ଘୋଟାଲାର ଏକ୍ସକ୍ଲୁସିଭ ଦସ୍ତାବିଜ। ଯଦି ଗୋଟିଏ ଜିଲ୍ଲାରେ 100 କୋଟି, ପୁରା ରାଜ୍ୟରେ କେତେ? ପୂର୍ବତନ 5G ସଚିବ ଏବେ କେଉଁଠି? 5G ନାଁରେ ସବୁ ଲୁଟି ଖାଉଥିଲେ କି ଭୈରବ ପାଣ୍ଡିଆନ? ତଦନ୍ତ ହେବା ଦରକାର। ପୂର୍ବ ସରକାର ଥିଲା, ସେଠି କ'ଣ କ'ଣ ଚାଲିଥିଲା ସବୁ ଆପଣମାନେ ଜାଣନ୍ତି। ଲୁଟେରାଙ୍କ ଅଣ୍ଟା ଭାଙ୍ଗିବେ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। 10 ଜୁନ୍ କୁ ହମାରି ସରକାର ଆନେ ଦିଜିଏ, ଭାଜପା ସରକାର ଇସ ମାଫିଆ କି କମର ତୋଡ଼ନେ ୱାଲି ହେ। ପ୍ରମାଣ ଜଳ ଜଳ, ଆକ୍ସନ କୁ ଅପେକ୍ଷା। 5G ସ୍କୁଲ ରୂପାନ୍ତରୀକରଣ ନାଁରେ 100 କୋଟି ଟଙ୍କାର ଦୁର୍ନୀତି। ଅର୍ଗସ ହାତରେ ଲାଗିଛି ମହା ଦୁର୍ନୀତିର ପ୍ରମାଣ। 187 5G ସ୍କୁଲକୁ ପ୍ରଥମେ 45 ଲକ୍ଷ ଏବଂ ପରେ 20 ଲକ୍ଷ ଟଙ୍କା ଯାଇଛି ସ୍କୁଲ ରୂପାନ୍ତରୀକରଣ ପାଇଁ। 3 ମାସରେ କାମ ସରିଛି ସତ, କିନ୍ତୁ ଖର୍ଚ୍ଚ ଟଙ୍କାର ହିସାବ ମିଳୁନି। ଶହ ଶହ ନକଲି ବିଲ୍। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏହି ତଥ୍ୟ ଉପରେ ନଜର ପକାନ୍ତୁ। 2021 ମସିହା 26 ଏପ୍ରିଲରେ ବାଲେଶ୍ୱର ଜିଲ୍ଲାପାଳ ଜିଲ୍ଲାର ସମସ୍ତ ବିଡ଼ିଓ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଧିକାରୀଙ୍କୁ ଚିଠି ଲେଖିଲେ 3 ମାସ ମଧ୍ୟରେ 45 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ। ପୁଣି ଥରେ 2021 ମସିହା ଡିସେମ୍ବର 16 ତାରିଖରେ ଜିଲ୍ଲାର 187 5G ବିଦ୍ୟାଳୟକୁ ଜିଲ୍ଲାପାଳ ଚିଠି କଲେ 20 ଲକ୍ଷ ଟଙ୍କା ବିଡ଼ିଓ ଆକାଉଣ୍ଟକୁ ପଠାଇବା ପାଇଁ। ଆଶ୍ଚର୍ଯ୍ୟଜନକ ଭାବେ 3 ମାସ ମଧ୍ୟରେ ସମସ୍ତ କାମ ଶେଷ ହେଲା। ଏବେ ନଜର ପକାନ୍ତୁ କାମ ହୋଇଥିବା ବିଲ୍ ଉପରେ। ଶହ ଶହ ନକଲି ବିଲ୍। କେଉଁ ବିଲ୍ରେ ତାରିଖ ଅଛି ତ କେଉଁଠି ତାରିଖ ନାହିଁ, କେଉଁଠି GST ଅଛି ତ ଆଉ କେଉଁଠି GST ନାହିଁ। ଗୋଟେ ବେଆଇନ ଭାବରେ ଚାଲିଛି, ଫଳକ ତ ଲଗାଇବା ଜରୁରୀ ନିହାତି, ଏବଂ ରୟାଲିଟି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଯିବା ଜରୁରୀ। ତେଣୁ ଯଦି ହେଉନି ତା ପାଇଁ ତଦନ୍ତ ହେବା ଦରକାର। ପୂର୍ବ ସରକାର ଥିଲା, ସେଠି କ'ଣ କ'ଣ ଚାଲିଥିଲା ସବୁ ଆପଣମାନେ ଜାଣନ୍ତି। ନୂଆ ସରକାର ଆସିଛି, ତେଣୁ BJP ସରକାର ମୁଁ ଭାବୁଛୁ କିଛିଟା ନ୍ୟାୟ ମିଳିବ ଏବଂ ନିଶ୍ଚୟ ତଦନ୍ତ ହେବ। ପ୍ରମାଣ ନମ୍ବର 1, ଲକ୍ଷ୍ମୀ ନାରାୟଣ ଏଣ୍ଟରପ୍ରାଇଜେସ୍। ଏଇଠାରୁ କିଣା ହୋଇଥିବା ସାମଗ୍ରୀର ଇଏ ହେଉଛି ବିଲ୍। ସିରିଏଲ୍ ନମ୍ବର ରହିଛି 1850। 1,68,930 ଟଙ୍କାରେ କିଣା ହେଉଛି ସାମଗ୍ରୀ। ଜଳେଶ୍ୱର BDO ମଧ୍ୟ ଏହାକୁ ପାସ୍ କରିଛନ୍ତି। ହେଲେ ନା ଅଛି ଏହି ବିଲ୍ରେ ତାରିଖ, ନା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ। ପ୍ରମାଣ ନମ୍ବର 2, A to Z ସଲ୍ୟୁସନ୍। ଏହି କମ୍ପାନୀରୁ 6 ମୌଜ MCSN ବିଦ୍ୟାଳୟ ପାଇଁ 4,24,000 ଟଙ୍କାରେ କିଣା ହୋଇଥିବା ସାମଗ୍ରୀ ଉପରେ ନଜର ପକାନ୍ତୁ। 25 ଫେବୃଆରୀ 2022ରେ ସାମଗ୍ରୀ କିଣା ହୋଇଛି, ଯାହାର ବିଲ୍ ନମ୍ବର ରହିଛି 44। ଠିକ 12 ମାର୍ଚ୍ଚ 2022ରେ 2,11,220 ଟଙ୍କାରେ ସାମଗ୍ରୀ କିଣା ହୋଇଛି, ସେହି ବିଲ୍ର ସଂଖ୍ୟା ମଧ୍ୟ ରହିଛି 44। ଅର୍ଥାତ୍ ଗୋଟିଏ କ୍ରମିକ ନମ୍ବର ଏକାଧିକ ବିଲ୍ରେ ବ୍ୟବହାର ହୋଇଛି। GST ବ୍ୟବହାର ହୋଇଛି ଫର୍ଣ୍ଣିଚର ଦୋକାନର, କିନ୍ତୁ GST ପଡ଼ିଛି ଗ୍ରୋସରୀ ଦୋକାନର। ଆଶୀର୍ବାଦର ଚାଲିଥିଲା, ଆପଣଙ୍କ 5G ସ୍କୁଲ ହଉ, ଯେ ସବୁ ସ୍କିମ୍ ଥିଲା ସବୁ ଆଶୀର୍ବାଦର ଚାଲିଥିଲା। ସ୍କିମ୍ ଗୁଡ଼ା କରାହେଇଥିଲା କେବଳ ପଇସା ସେଥିରୁ ମାରିବା ପାଇଁ, ତେଣୁ ଇଏ ବି ମଧ୍ୟ ସେଥିରେ ସାମିଲ ନିଶ୍ଚୟ ଥିବେ। କାହିଁକି ଏ କାମଟା ତ ଆଜି ହେଇନି, BJD ସରକାରରୁ ଆରମ୍ଭ ହୋଇଛି, ଏବେ BJP ସରକାର ମାସେ ହେଲା ଆସିଲା, ତେଣୁ BJP ସରକାର କର୍ଣ୍ଣଗୋଚର ଏଇଟା ହେଲେ, ଯଦି BJP ସରକାର ଠିକ୍ ଖବର ପାଇପାରିବେ ତାହେଲେ ନିଶ୍ଚୟ ମୁଁ ଭାବୁଛୁ ନ୍ୟାୟ ମିଳିବ ଏବଂ ଆଇନ ତ କାମ ହେବ। ଟୋଟାଲ ସିଷ୍ଟମ ଆଉ ଟୋଟାଲ ଡିପାର୍ଟମେଣ୍ଟ ଗୋଟେ ସ୍କାମର ଗନ୍ତାଘର, ତେଣୁ ଏହାର ଯାଞ୍ଚ ହେବ। ବିଶେଷ କରିକି 5G ସ୍କାମ କରିକି ଜନସାଧାରଣଙ୍କର ଯେଉଁ ଉପାର୍ଜିତ ଟଙ୍କାକୁ, ଟ୍ୟାକ୍ସ ପଇସାକୁ ଯେଉଁଭଳିଆ ଗୋଟେ ବାଟମାରଣା କରିଛନ୍ତି, ଏହା ଏକ ଭୟାବହ ଅପରାଧ। ଏ ଅପରାଧର କ୍ଷମା ନାହିଁ। ନିଶ୍ଚିତ ଭାବରେ ସମୟ ସାପେକ୍ଷ ଅଛି, କିନ୍ତୁ ନିଶ୍ଚିତ ଭାବରେ ଏହାର ଯାଞ୍ଚ ବି ହେବ, ଆଉ ଯିଏ ଦୋଷୀ ପାଇବେ ନିଶ୍ଚିତ ଭାବରେ ତାକୁ ଦଣ୍ଡ ବି ଦିଆଯିବ। ଯଦି କେବଳ ବାଲେଶ୍ୱର ଜିଲ୍ଲାରେ 100 କୋଟିର ଘୋଟାଲା, ତାହେଲେ ପୁରା ରାଜ୍ୟରେ ଅର୍ଥାତ୍ 30 ଜିଲ୍ଲାରେ କେତେ? ଶହ ଶହ କୋଟିର ସ୍କାମ ପଛରେ ବଡ଼ ଷଡ଼ଯନ୍ତ୍ର। ପୂର୍ବତନ 5G ସଚିବ ପାଣ୍ଡିଆନଙ୍କ ସମୟରେ ହୋଇଛି ଏହି 100 କୋଟିର ଦୁର୍ନୀତି। ସନ୍ଦେହ ଘେରରେ ଭୈରବ କାର୍ତ୍ତିକନ ପାଣ୍ଡିଆନଙ୍କ ଭୂମିକା। ପୂର୍ବତନ 5G ସଚିବ ଏବେ କେଉଁଠି? ଲୁଟେରାଙ୍କ ଅଣ୍ଟା ଭାଙ୍ଗିଦେବେ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତଦନ୍ତ ହେଲେ ଭାଙ୍ଗିବ ଅଣ୍ଟା। ଏକ ମାଫିଆ ହେ ଜୋ ହର ସେକ୍ଟର ପର କବ୍ଜା କରକେ ବୈଠା ହୁଆ ହେ, ଔର ଓ ମାଫିଆ ଏସା ହେ କି ୟହାଁ କମ୍ପିଟିସନ ଆନେ ହି ନହିଁ ଦେତା।
10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है। 5G स्कूल रूपांतरण नारे 100 कोटी रो दुर्नीति रो प्रमाण जळ जळ एबे मोहन सरकार रे एक्शन को अपेक्षा। बालेश्वर संजय माळी को रिपोर्ट अर्गस न्यूज। सीमा तू प्लस 2 परे कोन करबू? बीएससी नर्सिंग। आउ तू? एमआरटी। तू? बीएससी ऑप्टोमेट्री। तू कोन करबू? बीएससी इन मेडिकल लैबोरेटरी टेक्नोलॉजी। रिया तू? बीएससी इन ईएमटी। तू? बीएससी इन एनेस्थेसिया टेक्नोलॉजी। आउ तू? बीएससी इन ऑपरेशन थिएटर टेक्नोलॉजी। अच्छा रोजी तू कोन पढिबू? मु तो बीपीटी पढिबी। अच्छा मैं कोठी पढिबा? साई नर्सिंग एंड हेल्थ साइंस कॉलेज। साई हेल्थ साइंस कॉलेज रे पढिबा ओ सभी को स्वास्थ्य सेवा जगाई दो। जदि आपणको आम वीडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।